ଦାଗୀ ନେତା ତଥ୍ୟ ଦେବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛି ଇଲେକ୍ସନ ୱାଚ୍। ଇଲେକ୍ସନ ୱାଚ୍ର ସଦସ୍ୟ ସହଦେବ ସାହୁ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଉଛନ୍ତି ସତ, କିନ୍ତୁ ଯେଉଁମାନେ ଏହାକୁ ପାଳନ କରିବେ ସେମାନେ ହିଁ ଆଇନ ତିଆରି କରୁଛନ୍ତି, ଯେଉଁଥିପାଇଁ ଆମ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନାହିଁ। କଂଗ୍ରେସ କହିଛି ଦଳୀୟ ଟିକେଟ୍ ମିଳିବାରେ ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିଷୟରେ ଜାଣିବା ସମ୍ଭବ ହେଉନାହିଁ। ସେହିପରି ବିଜେଡି କହିଛି ସବୁ ଦଳ ନିୟମକୁ ମାନିବା ଦରକାର। ବିଜେପି କହିଲା ପଦକ୍ଷେପ ସ୍ୱାଗତ ଯୋଗ୍ୟ, ଯେଉଁମାନେ ଲୋକଙ୍କ ସେବା କରିବେ ସେମାନେ ଅପରାଧୀ ହୋଇନଥିବା ନିହାତି ଦରକାର। ସୁପ୍ରିମକୋର୍ଟଟା ଆଇନ ରାୟଟା ଆଇନ, କିନ୍ତୁ ସେ ଆଇନକୁ ଓଲଟେଇ ଦେଇପାରିବେ ଆମ ଯଦି ସଂସଦମାନେ ଚାହିଁବେ। ତେଣୁ ଯଦି ଆମେ ଆମେ ମୁଁ ଯଦି ଆମେ ଗୋଟେ ଚୋର ସଂସଦର ମୁଁ ଗୋଟେ ଚୋର ଗୋଷ୍ଠୀ ଯଦି ମୁଁ ମେମ୍ବର ହେଇଛି, ମତେ ଯଦି କୁହାଯାଏ ଯେ ଚୋରମାନଙ୍କୁ ଧର, ମୁଁ କେମିତି କରିବି? ମୋତେ ଯଦି 6 ମାସ ପୂର୍ବରୁ ବା ବର୍ଷକ ପୂର୍ବରୁ ପ୍ରାର୍ଥୀ କରାଯାଉଥାନ୍ତା, ସେ ଲୋକ ମୋର ସମସ୍ତ କଥାକୁ ଆଲୋଚନା କରୁଥାନ୍ତେ, କିନ୍ତୁ ମତେ ତତ୍କ୍ଷଣାତ୍ ନେଇକି ଥାପି ଦିଆଗଲା। 15 ଦିନ ପୂର୍ବରୁ ଥାପି ଦିଆହେଲା କି 20 ଦିନ ପୂର୍ବରୁ ଥାପି ଦିଆହେଲା। ତା ଫଳରେ କଣ ହଉଛି, ଲୋକେ ଜାଣିବା ପୂର୍ବରୁ ଜାଣିବା ବେଳକୁ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି, ଦଳଟା ବଡ ହେଇଯାଇଛି, ବ୍ୟକ୍ତିଟା ତା ଭିତରେ କ୍ଷୁର୍ଣ୍ଣ ହେଇଯାଇଛି। ଏଇ କଥାଟାର ସମାଧାନ ହବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି, ପ୍ରତ୍ୟେକ ଗାଁରେ ଏମାନଙ୍କର ରେକର୍ଡ ପୁରାପୁରି ସରକାରୀ ଭାବରେ, କାରଣ ଯୋଉ ଗୁଡାକ ବାହାରୁଛି ଖବରକାଗଜ ଏଇ ଟିକେ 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 ବାହାରୁଛି, ତା ନ କରିକିରି ପୁରା ଖବରକାଗଜରେ ବା ଏଥିରେ ତାଙ୍କ ସମ୍ପର୍କରେ ପ୍ରକାଶ ଦବା ଦରକାର। ତାହେଲେ ଲୋକେ କେତେ ଦୂର ସଚେତନ ହଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ରାଜନୈତିକ ଦଳ, ଜାତୀୟ ଦଳ ହୁଅନ୍ତୁ କି ଆଞ୍ଚଳିକ ଦଳ, ଏଇ ଯୋଉ ଅପରାଧୀକରଣକୁ ରୋକିବା ପାଇଁ, ସମାଜରେ ସ୍ୱଚ୍ଛତା ଆଣିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ। ବହୁ ଚର୍ଚ୍ଚା ଆଲୋଚନା ଉପରେ ହୁଏ, ଆଲୋଚନା ଆଲୋଚନାରେ ରହିଯାଏ, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ଆଜି ଏ ପ୍ରକାର ରାୟ ନିଶ୍ଚୟ ବାଧ୍ୟ କରିବ ସବୁ ରାଜନୈତିକ ଦଳମାନଙ୍କୁ, ଅପରାଧ ମୁକ୍ତ ବ୍ୟକ୍ତିମାନଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିବେ, ଏବଂ ଯେଉଁମାନେ ସମାଜରେ ଏକ ସ୍ୱଚ୍ଛ ଶାସନ ଏବଂ ଅପରାଧୀକରଣ ମୁକ୍ତ ଶାସନ ସରକାର ଦେଇପାରିବେ। ଗଣମାଧ୍ୟମ ପର୍ବତର ସୁରକ୍ଷାରେ ଗଣତାନ୍ତ୍ରିକ ଉଇରେ ଆମେ ଆନ୍ଦୋଳନ କରୁଥିଲୁ, ସେ ସମୟରେ ଅନେକ ମକଦ୍ଦମା ମୋ ବିରୁଦ୍ଧରେ ହୋଇଥିଲା। ତ ମତେ ଜଣେ ଦାଗୀ ନେତା ବୋଲି ଯଦି କୁହାଯିବ ତାହା ଠିକ ହେବ ନାହିଁ, କିନ୍ତୁ ପ୍ରକୃତରେ ଯେଉଁମାନେ ସମାଜର ଅହିତ କରିବା ପାଇଁ କ୍ରାଇମ୍ କରୁଛନ୍ତି, ନିଜେ ନିର୍ବାଚନରେ ଜିତିବା ପାଇଁ କ୍ରାଇମ୍ କରୁଛନ୍ତି ଏବଂ ସମାଜକୁ ଇଏ କରୁଛନ୍ତି, ତଲିତଲାମ କରୁଛନ୍ତି, ସେଭଳି ନେତାକୁ ଚିହ୍ନଟ ହେବା କଥା, ସବୁ ଦଳ ତରଫରୁ ଚିହ୍ନଟ ହେବା କଥା, ଏବଂ ସ୍ୱଚ୍ଛ ବ୍ୟକ୍ତିତ୍ୱ ଥିବା, ସମାଜ ପାଇଁ ଉତ୍ସର୍ଗୀକୃତ ଥିବା ବ୍ୟକ୍ତିମାନେ ରାଜନୀତିରେ ଆଗକୁ ଆସିବା କଥା। ସୁପ୍ରିମକୋର୍ଟର ରାୟ ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁ ଦଳଙ୍କୁ ଗୋଟେ ଦିଶା ଦେବ।